ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀର ଗ୍ରୀଷ୍ମ ଛୁଟି ହୋମୱାର୍କ କରିବା, ଗଣିତର କୋଶ୍ଚିନ୍। ଦେଖ, 1 ନମ୍ବରରେ ଦେଇଛି ବିଭିନ୍ନ ପ୍ରକାରର ଗାର, ସିଧା ଗାର, ବଙ୍କା ଗାର ଥିବା ଚିତ୍ର ଅଙ୍କନ କର। ଏଇଭଳି ସିଧା ଆଉ ବଙ୍କା ଗାରକୁ ନେଇକି ଯେକୌଣସି ଚିତ୍ର ଅଙ୍କନ କରିବା। ଦେଖ, ଏଇଠି ମୁଁ ଘର କରିଦେଇଛି। ସିଧା ଗାର ଆଉ ବଙ୍କା ଗାରକୁ ନେଇକି ଗୋଟେ ଘର ଚିତ୍ର କରିଛି, ଗୋଟେ ଗୋଡ଼ି ଚିତ୍ର କରିଛି, ପତାକା କରିଛି, ଟେବୁଲ କରିଛି, ଚୌକି କରିଛି, ପେନସିଲ କରିଛି। ଏମିତି କିଛି ସିଧା ଗାର ଆଉ ବଙ୍କା ଗାରକୁ ନେଇକି ତୁମକୁ ଯେକୌଣସି ଚିତ୍ର ଆସୁଛି କରିବ। ଠିକ ଅଛି? ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖ। 4, 2, 5, 7 ଅଙ୍କ ଗୁଡ଼ିକ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ଆଠଟି ସଂଖ୍ୟା ଗଢ଼। ଉଦାହରଣ ଦେଇକି କହିଛି। ସଂଖ୍ୟା ଯେପରି 2 ଆଉ 4କୁ ନେଇକି 24 କରିଛି, ତାକୁ ଦଶକ ଏକକରେ ପରିଣତ କରିବ ନା, ଯେମିତି 2 ଦଶ, ଏଠି ଲେଖା ହେଇଛି 2 ଦଶ 4 1, ସେହିଭଳି ବାକି ତୁମେ ଆଠଟି ସଂଖ୍ୟା ଗଢ଼ିବ। ଏବେ ଚାଲ ଦେଖିବା। ଦେଖ, 2 ନମ୍ବର ଆନ୍ସରଟି ଏମିତି ସଂଖ୍ୟା ଲେଖିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେଥିରୁ ଗଢ଼ିବ ତ ଆଠଟି, ଆଉ ତାର ଦଶକ ସ୍ଥାନ, ଏକକ ସ୍ଥାନ ଲେଖିବ। ଏଇଭଳି ତାକୁ ଏକକ ଆଉ ଦଶକରେ ପରିଣତ କରିବ। ଠିକ ଅଛି? ମୁଁ ଲେଖିଛି 42, 4 ଦଶ 2 ଏକ, 42। ଏଠି ହେଲା 57, 5 ଦଶ 7 ଏକ, 57। ଏଠି ହେଲା 27, 2 ଦଶ 7 ଏକ, 27। ତାପରେ ହେଲା 72, 7 ଦଶ 2 ଏକ, 72। ଏଠି ହେଲା 52, 5 ଦଶ 2 ଏକ, 52। ତାପରେ ହେଲା 25, 2 ଦଶ 5 ଏକ, 25। 75, 7 ଦଶ 5 ଏକ, 75। 47, 4 ଦଶ 7 ଏକ, 47। ଏଇଭଳି ଲେଖିବ ଦଶକ ଆଉ ଏକକରେ ପରିଣତ କରିକି। ଠିକ ଅଛି? ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖ। ସ୍ଥାନ ଗୁଡ଼ିକ ଲେଖ। 1, 2, 3, 4, 5, 6, 7, 8 ନମ୍ବର ଦେଇଦେଇଛି। ତାକୁ ଏକକ ସ୍ଥାନ ଆମେ କ'ଣ ଲେଖୁଛେ ନା ପ୍ରଥମ, 2କୁ କ'ଣ ଲେଖିବା ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 6କୁ ଷଷ୍ଠ, 7କୁ ସପ୍ତମ, 8କୁ ଅଷ୍ଟମ, ଏଇଭଳି ଲେଖିବ। ଏଠି ଦେଖ, ଲେଖିଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଠିକ ହେଲା? ଏଇଭଳି ସଂଖ୍ୟାର ତଳେ ତାକୁ ଲେଖିଦବ ଅକ୍ଷରରେ ତାର ସ୍ଥାନ ଗୁଡ଼ିକ। 4 ନମ୍ବର କ୍ୱେଶ୍ଚିନ୍ ଦେଖ। 2, 3, 4 ଗୁଣନ ଖନ୍ଦା ଲେଖିବାକୁ ଦିଆଯାଇଛି। ବୁଝିହେଲା? ଦେଖ, ଏଇଠି ଏଇଭଳି ଗୁଣନ ଖନ୍ଦାକୁ ଲେଖିବ। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶହ 12, 2 ସତା 14, 2 ଅଷ୍ଟା 16, 2 ନଅ 18, 2 ଦଶା 20। ଠିକ ହେଲା? ଏଠି ଦେଖ, 3ର 3 କେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଶହ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶ 30। ଠିକ 4ର ସେଇଭଳି କରିବେ। 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଶହ 24, 4 ସତା 28, ଚାରି ଅଷ୍ଟିନା 32, ଚାରି ନଅ 36, ଚାରି ଦଶା 40।